ପିଲାମାନେ ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ପଢିବା। ସ୍ୱାଧୀନତା କହିଲେ 1987 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ, ଆମକୁ ବହୁତ ଅତ୍ୟାଚାର କରୁଥିଲେ, ଆମକୁ ମାଡ଼ ମାରୁଥିଲେ, ବେତର ପ୍ରହାର କରୁଥିଲେ, ଗୁଳି ଫୁଟାଉଥିଲେ, ଜେଲ ଦେଇଥିଲେ, ବହୁତ କଷ୍ଟ ଦେଇଥିଲେ। କିନ୍ତୁ ମହାତ୍ମାଙ୍କ ନେତୃତ୍ୱରେ ଦୁର୍ଦ୍ଦଶ ବ୍ରିଟିଶ ସରକାରକୁ ଭାରତୀୟମାନେ ଏକଜୁଟ ହୋଇ ଆମ ଦେଶରୁ କରିଦେଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଆମେ ଆମର ଦେଶ ପାଇଁ ଆମ ସମସ୍ତ ପାଇଁ ନିୟମ ପ୍ରସ୍ତୁତ କରି କରୁଛନ୍ତି, ଏବେ ମଧ୍ୟ ତା ଚାଲିଛି। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରନ୍ତି। ଆଉ ଆସନ୍ତାକାଲି ତ ଜାନୁଆରୀ 26 ଜାଣିଥିବ, ଜାନୁଆରୀ 26ରେ ମଧ୍ୟ ରାଷ୍ଟ୍ରପତି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ, ଜାତି ଉଦ୍ଦେଶ୍ୟରେ ଭାଷଣ ଦିଅନ୍ତି। ସେହିଭଳି ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ଜାନୁଆରୀ 26 ପାଳନ କରାଯାଏ। ତାହେଲେ ଏହି ଦିନ କ'ଣ କ'ଣ କରାଯାଏ, କ'ଣ କରିବା କଥା ଆମେ କେମିତି ଜାଣିବୁ। ସକାଳେ ଅଗଷ୍ଟ ମାସ 15 ତାରିଖ ପିଲାଙ୍କ ଭିତରେ ଆଗ୍ରହ ଉତ୍ସାହ ଦେଖାଯାଏ। ଶିକ୍ଷକ କୃଷ୍ଣଚନ୍ଦ୍ର ତତ୍ତ୍ୱାବଧାନରେ ପିଲାମାନେ କାମ କଲେ, ବିଦ୍ୟାଳୟ ବିଭିନ୍ନ ସ୍ଥାନ ସଫା କଲେ। ପିଲାମାନେ କ'ଣ କଲେ, ଆସନ୍ତାକାଲି ଅଗଷ୍ଟ ମାସ 15 ତାରିଖ ପିଲାମାନେ କ'ଣ କଲେ, ତା ପୂର୍ବରୁ ତା ପୂର୍ବ ଦିନରୁ କ'ଣ କଲେ, ବିଦ୍ୟାଳୟ ଚାରିଆଡ଼େ ପରିଷ୍କାର କଲେ, ଅନାବନା ଘାସ ସବୁ ପଡ଼ି ପକାଇଲେ, କାଟ ଯୋଉ ପଡ଼ିଥିଲା ତାକୁ ସବୁ ପୋଡ଼ିଦେଲେ ଏବଂ ଚାରିପାଖରେ ବ୍ଲିଚିଂ ପାଉଡର ପକାଇଦେଲେ, ପରିଷ୍କାର ପରିଚ୍ଛନ୍ନ ପରିବେଶକୁ କରିଦେଲେ। ଏହି ନେତୃତ୍ୱ ଦେଇଥିଲେ କିଏ, ଶିକ୍ଷକ କୃଷ୍ଣଚନ୍ଦ୍ର। ବିଦ୍ୟାଳୟ ବିଭିନ୍ନ ସଫା କଲେ ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ, କାହାକୁ ଅତିଥି କରି ଭାବିଲେ ବୈଷ୍ଣବବାବୁ। ତାହେଲେ ସେହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହେଉଛନ୍ତି ବିଷ୍ଣୁବାବୁ। ସେ କହିଲେ ଆମ ତ ପତ୍ରବତରଣ କରାଯିବ, ଅତିଥି ଜଣେ ଆସିଲେ, ସେ ଅତିଥି କିଏ, ବିଷ୍ଣୁବାବୁ, ସେ ଅତିଥି ଆସିଲେ। ପିଲାମାନେ କ'ଣ କଲେ, ଠିକ ଅଗଷ୍ଟ ମାସ 15 ତାରିଖ ଶୁଭ୍ର ବେଶରେ ବିଦ୍ୟାଳୟ ଆସିକି ସାତଟା ଉପସ୍ଥିତ ହେଲେ, ହାତରେ ଧରିଲେ ଫୁଲ। ବିଷ୍ଣୁବାବୁ ମଧ୍ୟ ବୈଷ୍ଣବବାବୁ ଠିକ ସମୟରେ ଆସି ମଧ୍ୟ ପହଞ୍ଚିଲେ। ଆସିଲା ପିଲାମାନେ ଧାଡ଼ି ଧାଡ଼ି ହୋଇ ପତାକାର ଚାରିପଟେ ଠିଆ ହେଲେ, ଗୁରୁଜୀଗୁରୁମା ମଧ୍ୟ ଠିଆ ହେଲେ। ବିଷ୍ଣୁବାବୁ କ'ଣ କଲେ, ତା ପତାକା ଉତ୍ତୋଳନ କଲେ। ତାପରେ ପିଲାମାନେ ଧୀରସ୍ତର ଠିଆଇ ଜନଗଣ ମନମତି ଗାନ କଲେ, ଆମର ଜାତୀୟ ସଙ୍ଗୀତ ଆମେ କେବେ
ପଛ ଘୁଞ୍ଚା ଦେବା ନାହିଁ। ଏହି ଅସଫଳତାର ଟପିକ ଟି ଅର ଅଛି ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ। ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାଁ କହିଲେ ଏବଂ ପିଲାମାନଙ୍କୁ ଜୟ କରିବାକୁ କହିଲେ। କାରଣ ଦେଶ ପାଇଁ ବଳିଦାନ ଦେଇଥିବା, ଦେଶ ପାଇଁ ଜେଲ୍ ଯାଇଥିବା, ଦେଶ ପାଇଁ କାରାବରଣ କରିଥିବା ମହାନ ବ୍ୟକ୍ତିଙ୍କ କଥା ସେ କହିଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ଏମାନଙ୍କ ନାଁ କହିଲେ। ଗୋପବନ୍ଧୁ ଦାସ, ରମାଦେବୀ ଏମାନେ ହେଉଛନ୍ତି ଆଜି ସୁଦ୍ଧା ମରି ସୁଦ୍ଧା ଅମର ରହିଛନ୍ତି। ସେମାନେ କହିଲେ ଭାରତ ମାତା କି ଜୟ। ଶେଷରେ ଭାରତ ମାତାକୁ ଜୟ କରି କହିଲେ ଆମେ ଯେହେତୁ ଭାରତୀୟ ଆମେ ସମସ୍ତେ ଭାରତ ମାତାକୁ ଭଲ ପାଇବା। ଆଉ ଯଦି ଆମ ଦେଶ ମାତୃକ ବିପଦ ଆସେ ଆମେ ବରଂ ନିଜେ କଷ୍ଟ ଭୋଗିବା, କଣ କରିବା ନା ଆମେ ସମସ୍ତେ ପ୍ରାଣବଳି ଦେଇଦେବା ଦେଶ। କାହିଁକି ନା ଜନନୀ ଜନ୍ମଭୂମି ତ ସ୍ୱର୍ଗାଦି ହୋଇଅଛି, ଯେ ଆମେ ଜନ୍ମ କରିଛି ଆଉ ଯାହା ଉପରେ ଆମେ ଉପାସନା ଜନ୍ମ ମାଟି ସେ ସ୍ୱର୍ଗଠାରୁ ଅଧିକ। ମାନେ ପିଲାମାନେ କହିଲା ତାହେଲେ ଆମେ ସମସ୍ତେ ଏଇ ନୀତିନୀତି ଅନୁସାରେ ନୀତି ଅବଲମ୍ବନ କରିବା, ଜୀବ ପ୍ରତି ଦୟା ଦେଖାଇବା, କାହାର ଯଦି କ୍ଷତି କରିବା ନାହିଁ। କିନ୍ତୁ ଆଗେ ଆମେ କାହାକୁ ଆକ୍ରମଣ କରିବାରେ ତାର ଆଗେ କ୍ଷତି କରିପାରେ, କିନ୍ତୁ ଯଦି ଆମକୁ କେହି କ୍ଷତିରେ ପହଞ୍ଚାଏ ତାହେଲେ ଆମେ ତାକୁ ଛାଡ଼ିବାନି। ଏହା ହେଉଛି ଆମର ନୀତି। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ସେ ଭାରତ ମାତାର ସନ୍ତାନ। ଆମେ ସମସ୍ତେ ଶପଥ ନେବା ଏବଂ ଦେଶ ମାତୃକାର ସେବା କରିବା। ବିଷୟ ତ ବୁଝିପାରିଲ, ବିଷୟ ବୁଝି ସାରିଲା ପରେ ତୁମେ ନିଶ୍ଚିତ ଭାବରେ ବିଷୟଟାକୁ ପଢ଼ିବ। ଆଗାମୀ ବାର୍ଷିକ ପରୀକ୍ଷା ଆସୁଛି, ଏ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ମଧ୍ୟ ପଡ଼ିବ, ତୁମେ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସମାଧାନ କରିବ, ଉତ୍ତର ଲେଖିବ। ଆମେ ବର୍ତ୍ତମାନ ବିଷୟଟା ପଢ଼ିବ, ତୁମେ ବୁଝିଲେ ବର୍ତ୍ତମାନ ମୋତେ ପଚାରିବ। ଆମେ ବର୍ତ୍ତମାନ କ'ଣ କରିବା ନା ହଉଛି ଶ୍ରେଣୀ ପାଠ ଦେଖିବା। ଶ୍ରେଣୀ ପାଠ ଦେଖ, ଶ୍ରେଣୀ ପାଠ ଏକ ନମ୍ବର ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା, ଏଇଟା ପ୍ରଥମେ ଲେଖିବି ମୁଁ ଦେଖିଲ ଉତ୍ତର ଦେଉଛି। ଉତ୍ତର ଲେଖିବା, ଉତ୍ତର ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଦୁଇ ନମ୍ବର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ବିଦ୍ୟାଳୟ ପ୍ରଧାନଙ୍କ ନାମ କଣ ଥିଲା? ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ବାବୁ, ବିଦ୍ୟାଳୟ ପ୍ରତିଷ୍ଠିତ ବିଷ୍ଣୁ ବାବୁ ଥିଲେ। ତିନି ନମ୍ବର
अशोक
चक्र रे केतटी अर अछि 24 टी अर अछि ए बहिर अछि पढे जानिबो आम पतकना तिरंगा काई ता तीनोटी नंबर थिबार तीनोटी नंबर थिबार ता नाम तिरंगा जो वर्षगत जोनी पशु अछि पशु के नाम कर संध आउ घोडा एवली विभिन्न प्रश्न हबो ए प्रश्न तु अभ्यास करिवो आसंता काल रे आ जो अभ्यास कार्य रहिला ताक करा जिवो जदि बुझि न पारि न पारिबो प्रश्न तार मते पचारिबो फोन करिबो मु तार उत्तर कहि देबी बुझि न जो विषयटा बुझि न पारिबो तो बुझि न पारिबो फोन करिबो मु कहि देबी जय जगन्नाथ की जय।